ଆଜି ଶେଷ ରଜ, ଆଉ କଟକଣା ଭିତରେ ରଜ ପାଳୁଛନ୍ତି ସମସ୍ତ ରାଜ୍ୟବାସୀ। ଆଉ ଯଦି କହିବା କି ରଜ ଘରେ ହେଉଛି ପୋଡ଼ପିଠା, ଆଉ ବନ୍ଧା ଯାଇଛି ଗଛରେ ଦୋଳି, ଆଉ ସମସ୍ତେ ରଜ ମଉଜ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଅଛି ଶାମପୁର ସାଇନାସ ବସ୍ତିରେ, ଆଉ ସେଇଠିକାର ଦୃଶ୍ୟ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ରଜ ଦୋଳି ଲଗାଯାଇଛି ଏବଂ ପୋଡ଼ପିଠା ଖାଇକି ଝିଅମାନେ ରଜ ସେଲିବ୍ରେସନ୍ କରୁଛନ୍ତି, ତା'ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବି। କାହିଁକି ନା ଗୋଟିଏ ଗଛ ରହିଛି ଆମ୍ବ ଗଛ, ସେଇଠି ଚାରିପଟେ ଚାରୋଟି ଦୋଳି ଲାଗିଛି, ଆଉ ସମସ୍ତେ ଦୋଳିରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏବଂ ମହିଳାମାନେ ମଧ୍ୟ ମିଶିକି ଦୋଳି ଖେଳୁଛନ୍ତି, ମଜା ଉଠାଉଛନ୍ତି। କାହିଁକି ନା ଆମକୁ ଏଇ କୋଭିଡ଼ ଭିତରେ ହିଁ ଘରେ ରହି ପର୍ବ ପାଳିବାର ଅଛି, କାହିଁକିନା ପର୍ବପର୍ବାଣୀ ପାରମ୍ପରିକ ପର୍ବ ହେଉଛି ରଜ, ଆଉ ସେଇ ରଜକୁ ଆମେ କେମିତି ଘରେ ରହି ସେଲିବ୍ରେସନ୍ କରିବା ତାହା ଆମ ଉପରେ ନିର୍ଭର କରୁଛି। ଆଉ ସମସ୍ତେ ମଧ୍ୟ ଘରେ ରହି ପରିବାର ସହିତ ରହି ରଜ ମଉଜ କରୁଛନ୍ତି। ଦେଖିବାକୁ ଚାହିଁବେ କୁନି ଝିଅଟେ ଦୋଳି ଖେଳୁଛି, ଆଉ ସଜେଇ ହୋଇକି ମଧ୍ୟ ଦୋଳି ଖେଳ ଚାଲିଛି। ଆଉ ଯେହେତୁ ଆଜି ଶେଷ ରଜ, ତାକୁ ପଚାରିବାକୁ ଚାହିଁବି କି ସିଏ ରଜ କ'ଣ ଜାଣିଛି, ଆଉ ରଜର ଗୀତ ତାକୁ ଜଣା ଅଛି ନା ନାହିଁ। ଆଉ ରଜର ଯେମିତି କୁହାଯାଏ ବିଭିନ୍ନ ପ୍ରକାର ପିଠାପଣା ଖାଆନ୍ତି, ଆଉ କେଉଁ ପିଠା ବିଶେଷ ଖାଆନ୍ତି, କେଉଁ ପିଠା ବିଶେଷ ଭାବରେ ଖାଆନ୍ତି, ସେ ବିଷୟରେ ମଧ୍ୟ ପଚାରିବା। ଝିଅ, ତୁମ ନାଁ? ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶନୀ ସାହୁ। ରଜ ବିଷୟରେ କିଛି ଜାଣିଛ? ହଁ। କ'ଣ ଜାଣିଛ? ରଜ ତିନି ପ୍ରକାର, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ। ଆଜି କ'ଣ? ଆଜି ଭୂମି ଦହନ। ତୁମେ ରଜରେ କେଉଁ କେଉଁ କ'ଣ ପିଠାପଣା ଖାଅ? ପୋଡ଼ ପିଠା, ଇଟିଲି ପିଠା, ମଣ୍ଡା ପିଠା। ସକାଳୁ ଆମେ ଖାଇଛୁ ପାନ, ମିଠା ପାନ ଖାଇଛ। ପାନ ଭଲ ଲାଗେ ଖାଇବାକୁ ନା ରଜ ବୋଲି ଖାଇଛ? ଭଲ ଲାଗେ ଖାଇକୁ, ବସ୍ ଏତେ ବି ଖାଏନି, ରଜରୁ ଖାଏ ଖାଲି। ରଜ ଗୀତ ଆସିବ? ଗୀତ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, କେମିନୁଆ ସଜ ବାଜ, ବଉଳ ମିନୁଆ ସଜ ବାଜ। ନିହାତି ଭାବରେ, କାହିଁକି ନା ଆମେ ଓଡ଼ିଶାବାସୀ, ଆଉ ବାର ମାସରେ ତେର ପର୍ବ ପାଳନ କରିବା ଆମର ଯାହା କୁହାଯାଏ ଆମ ସଂସ୍କୃତି, ଆମ ପରମ୍ପରା। ସେଇଥିପାଇଁ ତ ଆମେ ଏଇ ରଜ ପର୍ବ ହେଉଛି ଶ୍ରେଷ୍ଠ ପର୍ବ, ଆଉ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ କେବେ ରଜ ଆସିବ, ଆମେ ସୁସଜ୍ଜିତ ହେବୁ, ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧିବୁ, ଆଉ ପାଦରେ ଅଳତା କୁକୁମ ଲଗାଇ ଆମେ ମଜା ମଉଜ କରିବୁ। ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଲକଡାଉନ୍ ଭିତରେ ରଜ, ଗତ ବର୍ଷ ମଧ୍ୟ ଏଇଭଳି ରଜ ସେଲିବ୍ରେସନ୍ କରିଥିବେ, ଆଉ ଏଇ ବର୍ଷ ଘରେ ରହିକି ରଜ ପାଳୁଛନ୍ତି, କେମିତି କ'ଣ ପ୍ଲାନିଂ ଥିଲା? ହଁ, ଆର ବର୍ଷ ବି ଲକଡାଉନ୍ ଥିଲା, ଆମେ ଭାବିଥିଲେ ଏଇ ବର୍ଷ ଲକଡାଉନ୍ ଫିଟିଯିବ, କିନ୍ତୁ ସେମିତି କିଛି ନାହିଁ, କିଛି ବି ଖୋଲା ନାହିଁ, ହେଲେ ବି ଆମେ ଏମିତି ଦୋଳି କରିକି ମସ୍ତି କରୁଛୁ, ଆଉ ଘରେ ତ ଏମିତି ପିଠାପଣା ସବୁ କିଛି ହେଇଛି। ଘରେ କ'ଣ କ'ଣ ପିଠା ହେଇଛି? ହଁ, କାକରା ହେଇଥିଲା, ଚକୁଳି ପିଠା ହେଇଥିଲା, ପୋଡ଼ ପିଠା ହେଇଥିଲା। ଆଜ୍ଞା, ଏଇଠି କେତେ ବର୍ଷ ହେଲାଣି ଦୋଳି ବନ୍ଧା ହେଉଛି, ରଜ ସେଲିବ୍ରେସନ୍? ହଁ, ଏଇଠି 7 ବର୍ଷ ପ୍ଲସ୍ ହେଇଯିବନି। ଯଦି କହିବା କି ସବୁ ବର୍ଷ ଏଇଠି ଦୋଳି ବନ୍ଧା ଯାଏ, ଗାଁର ସବୁ ପିଲା ଆସନ୍ତି, ସମସ୍ତେ ଏଇଠି ହିଁ ଦୋଳି ଖେଳେ। ଯଦି କହିବା କି ରଜ ସେଲିବ୍ରେସନ୍, ରଜ ବିଷୟରେ ତ ବହୁତ କିଛି ଜାଣିଥିବ, ରଜ ଗୀତ ଜଣା ଅଛି ନା ନାହିଁ? ହଁ, ସେମିତି ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁଥିବ ରଜ ହେଲେ? ହଁ, ସାଙ୍ଗମାନଙ୍କ ସହିତ, ବାକି ମୋ ସାଙ୍ଗମାନଙ୍କ ଘର ସମସ୍ତଙ୍କ ଦୂର, ଏଇଠି ମୁଁ ଗୋଟେ ହିଁ, ମାନେ ଆମ ଗ୍ରୁପ୍ରୁ ତ କିଆଡ଼େ ଯାଇ ହେବନି, ଯେହେତୁ କରୋନା ତ ଲକଡାଉନ୍ ମାନିକି ରହୁଛୁ, ଘରେ ରହୁଛୁ, ଆଉ ସେମିତି ହିଁ 7 ଦିନ ରହିକି ରଜ ସେଲିବ୍ରେଟ୍ କରୁଛୁ। ଆଜ୍ଞା, ପରିବାର, ଛୋଟ ଛୋଟ ଭଉଣୀମାନେ ବି ଅଛନ୍ତି, ଘରେ ରହିକି ରଜ ପାଳିବା, ଆଉ ଯେମିତି କହିବା କି ପରିବାର ସହିତ ରଜ ପାଳି ସମୟ ବିତେଇବା ସହ ପାନ ଖାଇବା, ପୋଡ଼ପିଠା ଖାଇବା, ରଜ ମଉଜ କରିବା, ଦୋଳି ଖେଳିବା। ଯେମିତିକି ପାନ, ପୋଡ଼ପିଠା ଆଉ ଦୋଳି ବିନା ରଜ ଯେମିତି ଅଧା ଅଧୁରା ଲାଗେ, ସେଇଭଳି ଗୋଟେ ଛୋଟ ଛୁଆମାନେ ମଧ୍ୟ ଦୋଳି ସୁସଜ୍ଜିତ କରିକି ତା ଉପରେ ବସିଛନ୍ତି, ତାକୁ ମଧ୍ୟ ପଚାରିବି ସିଏ ରଜ ବିଷୟରେ କ'ଣ ଜାଣିଛି, ପାନ ପୋଡ଼ପିଠା ଖାଇଛି ନା ନାହିଁ। ଝିଅ, ତମେ ପାନ ଖାଇଛ? ହଁ। କେମିତି ଲାଗିଲା? ଭଲ ଲାଗିଲା। ତମେ ପାନ ଖାଅ? ହଁ, ଖାଅ। ଆଉ ପୋଡ଼ ପିଠା ଖାଇଛି। ଆଉ ରଜ କେତେ ଦିନ ମା ପାଳନ କରାଯାଏ? 3 ଦିନ। କ'ଣ କ'ଣ ଜାଣିଛ? ନା। ଗୀତ ଜାଣିଛ? କ'ଣ ଗାଇ ଦିଅ ଟିକେ। ବନା ସେ ଡାକିଲା ରଜ, ବନା ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲବନି ନୂଆ ସଜ ବାଜ, ବଉଲ ଲଗେନି ନୂଆ ସଜ ବାଜ। ବ
ବହୁତ ବଢ଼ିଆ। କୁନି ଛୁଆଟେ ହେଲେ ବି ରଜ କେତେ ଦିନ ସେଲିବ୍ରେସନ୍ କରାଯାଏ ଆଉ ରଜ ଗୀତ ବେଶ ବହୁତ ବଢ଼ିଆ ସେ ଜାଣିଛି। ଆଉ ସେମିତି ମଧ୍ୟ ଧଳା ଡ୍ରେସ୍ ପିନ୍ଧିକି ମଥାରେ କୁଙ୍କୁମ ଟୀକା ଲଗାଯାଇଛି, ଦୋଳିରେ ବସିଛି, ସୁନ୍ଦର ମଧ୍ୟ ଦିଶୁଛି। କାହିଁକି ନା ଆମ ପରମ୍ପରା କି ଆମେ ଏହି ଦିନରେ ହିଁ ସଜବାଜ ହେବୁ ଏବଂ ମଜାମସ୍ତି ଖେଳିବୁ, ଘରେ ରହି ତାସ୍, ଲୁଡ଼ୁ, ପୁଚି ଯେମିତି ଖେଳାଯାଏ ସବୁ କିଛି ସେଲିବ୍ରେସନ୍ ହିଁ କରିବୁ ପରମ୍ପରା ସହିତ, ଯାହା ପାରମ୍ପରିକ ଗଣପର୍ବ ହେଉଛି ଆମର ରଜ ପର୍ବ, ଆକୁ ସେଲିବ୍ରେସନ୍ କରିବୁ, ମଜା ନେବୁ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।